तो हेलो गाइस जय जगन्नाथ आपने केमती अच्छा मैं आशा कर बहुत भले रही तो आज आम जाइए नयागढ़ डिस्ट्रिक्ट किसी दर्शन जगह आज बहुत दिन पर भिडियोटा आसला कारण एवं हस्टेल रोचे आप भिडियो कही तो से भिडियोटा आसला दीर्घ 2 मास पर आज मतलब ब्लॉग करते मतलब इच्छा ना କିନ୍ତୁ ଆଜି ମୁଁ କହିଲି ଯାଉଛେ ମାନେ ତ କରିକି ତାପରେ ଆପଣ ଏନ୍ଜୟ କରନ୍ତୁ। ବର୍ତ୍ତମାନ ରଘୁନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଚପଲ ରଖିଦେଇଛି ଏଠି ଏଇଠି ଚପଲ ମୁଁ ଥୋଇଦେଇଛି ରଘୁନାଥ ମନ୍ଦିର ଏଇନା ଆମେ ଓହ୍ଲେଇବୁ। ତାପରେ ଦର୍ଶନ ସରିଲା ପରେ ଟିଫିନ୍ଟା କରାଇଥିଲା ଟିଫିନ୍ ହେଇଥିଲା ଉପମା ହେଇଥିଲା ମଟର ତରକାରୀ ଦେଖିବା ସରିଲା ପରେ ଭିତରୁ ଆହୁରି ବାହାରି ନାହାନ୍ତି। ଜ୍ୟାକେଟ କାନରୁ ସବୁ ଥିବ। ଆମ ଚୁଟୁ ପର୍ସ ଧରିକି କେମିତିକା ଲାଗୁଛି ଆଜି ଆସିକି ନା? ହଁ କେମିତିକା ଲାଗୁଛି କେମିତିଆ ଆଜି କେମିତିଆ ଲାଗୁଛି ଆଜି? ହଁ ହଁ ଆଜି କେତେ ହେଲା କେମିତିଆ ଲାଗୁଛି? ବଢିଆ ଲାଗୁଛି ବହୁତ ଖୁସି ଲାଗୁଥିବ। ଆଉ ଆମ ମାମୁଁ କେମିତିଆ ଲାଗୁଛି କେମିତିଆ? ବହୁତ ଭଲ ଲାଗୁଛି। ହଁ ଏଟା ବଢ଼ିଆ ଲୋକଟେ ଦେଖିଥିବ ଆଗରୁ ଭିଡ଼ିଓରେ। କେମିତିଆ ଲାଗୁଛି କେମିତିଆ ଆଜି? ହଁ କେମିତିଆ ଲାଗୁଛି କ'ଣ ପାଖପାଟିକୁ ବଢ଼ିଆ ଆଉ ଭଲ ଲାଗୁଛି ସମସ୍ତଙ୍କୁ ତ ଆଜି ଭଲ ଲାଗୁଛି। ବୋଧେ ମନ୍ଦିର ଭିତରକୁ ଆଲାଉ ନାହିଁ ହେଉଛି ଆମର ଭିଡ଼ିଓ କରିବାଟା ମନ୍ଦିର ଭିତରୁ ଆସିଲା ପରେ କଣ୍ଟିନ୍ୟୁ କରିବି। ଆଜି ପ୍ରାୟତଃ 2 ମାସ ପରେ ମୋ ଭିଡ଼ିଓଟା ଷ୍ଟାର୍ଟ କରିଛି ତ ଦେଖାଯାଉ ଆଜି କରିବା ଆଉ। ବର୍ତ୍ତମାନ ଆମେ ସେ ଯେଉଁ କି ମନ୍ଦିରକୁ ଯାଇଥିଲେ ତ ରଘୁନାଥ ମନ୍ଦିର ଯାଇଥିଲେ ତାପରେ ବର୍ତ୍ତମାନ ଆମେ ବାହାରିଗଲେ। ଏଇଟା କେଉଁ ମନ୍ଦିରକୁ ଯିବା ଏଇନା? ଲଡ଼ୁ ବାବା ତାପରେ ଏଇଠି ଅଛି ମୋ ମାମା ଏଇଠି ମୁଣ୍ଡ କୁଣ୍ଡଉଛି ଆଉ ଏଇଠି ସାନ ଅଛି ଏ ମାଉସୀ ଘୋଡ଼େଇ ଗାଡ଼େଇକି ସବୁ ଶୋଇ ପୁରା କଥାବାର୍ତ୍ତା ଦେଖା ଦେଖି ନାହିଁ ଏ ତ ହଁ ଇଏ ଗୋଟେ ଖେଳ କ୍ରିକେଟ ଖେଳ ମାତି ହେଇଛି। ଇଏ ହେଉଛି ମାମୁଁ ବସିଛି ଆଗରେ ଗୋଟେ ବସିଛି ଆମ ଭାଇଟା 2 ଜଣ ଭାଇ ବାବା ଆଗରେ ବସିଛ ଗାଡ଼ି ଚାଲିଛି ତ ଚାଲିଛି ଲଡ଼ୁ ବାବା ମନ୍ଦିର ଆଡ଼େ ଆଉ ବର୍ତ୍ତମାନ ଆମର ଲଡ଼ୁ ବାବା ମନ୍ଦିର ବୁଲାବୁଲି ସରିଲା ତ ଏଇଟା ଦେଖନ୍ତୁ ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯାଉଛୁ। ନା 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 ଯାଇଛନ୍ତି ସିଆଡ଼େ ଯାଇଛନ୍ତି ଚାଲ ଯାଉଛୁ ମାନେ ବର୍ତ୍ତମାନ ଗାଡ଼ି ପାଖକୁ ଯିବା ଆଗରେ ସବୁ ପଳେଇଲାଣି। ଆଗରେ ମାଉସୀ ହେଉଛି ତାଙ୍କ ଆଗରେ ପଇସା କହୁଛି ଆମର ସରି ମଉସା ହେଉଛନ୍ତି ତା ଆଗରେ ଝୁନି ଆଉସି ଯାଉଛି ମାମା ବାବା କୋଉମାନେ ନା ବାବା ତ ପଳେଇ ଆସିଛନ୍ତି ଯାଇକି ଟିକେ ଦର୍ଶନ କରି ପଳେଇ ଯାଇଛନ୍ତି। ବାବାଙ୍କ ଜଲ୍ଦି କାମ ମତେ ଟିକେ ଭିଡ଼ିଓରେ ଆଣୁନାହାନ୍ତି କ'ଣ ମନା କରୁଛି ନା ମତେ
ତୁ କ'ଣ ପଳେଇ ଆସୁଛୁ କ'ଣ କିରେ? ମୁଁ ଦୌଡ଼ିକି ଆଇଛି ବାହାରକୁ। ଚଢ଼ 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 ଚଢ଼। ଦେଖିପାରୁନି ହଁ କହିଲେ ସିନା ସବସ୍କ୍ରାଇବ୍ କରିବ। ବର୍ତ୍ତମାନ ଆମେ ବାହାରିବା କୁଆଡ଼େ ବୈଷ୍ଣବ ଦେବୀ ବୈଷ୍ଣବ ଦେବୀ ଯିବା ଏଇନା ଯିବା ହଁ ବୈଷ୍ଣବ ଦେବୀ ଏଇନା ବୈଷ୍ଣବ ଦେବୀ ହଁ ହଁ ବୈଷ୍ଣବ ଦେବୀ ଏଇନା ମୁଁ ପଚାରିଲି ପରା ବୈଷ୍ଣବ ଦେବୀ ବୈଷ୍ଣବ ଦେବୀ ଜାଗାଟା ବଢ଼ିଆ। ଏବେ ବୈଷ୍ଣବ ଦେବୀ ପରା ସବୁଠୁ ଭଲ ଅଛି କଣ୍ଟେଣ୍ଟ କ'ଣ ଦେବି ଗୀତ ଏ ପାୱାର ବ୍ୟାଙ୍କଟା ଦେଲୁ ରେ ପାୱାର ବ୍ୟାଙ୍କଟା ଦେ ହଉ ବୈଷ୍ଣବ ଦେବୀ ପାଖରେ ପହଞ୍ଚିଲା ପରେ ଆଉଥରେ ଭିଡ଼ିଓ କରିବେ। ତ ବର୍ତ୍ତମାନ ମାନେ ବୈଷ୍ଣବ ଦେବୀଠୁ ଯାଇକିନା ଆସିକିନା ଏବେ ଦକ୍ଷିଣକାଳୀ ମନ୍ଦିରରେ ବର୍ତ୍ତମାନ ଯେଉଁଟାକି ପଡ଼ିଛି ପହଡ଼ ପଡ଼ିଯାଇଛି ଖୋଲିବ ପୁଣି 5ଟା ବେଳେ ଆମ ଦାୟିତ୍ୱ ହବ ନାହିଁ ଦେଖିବା ଏଇନା ମୋଟା ଏମିତି ମାରିବ ହବ ଦେଖ ଯିବ ଏଠି ସବୁ ଫଟୋ ଉଠା ଚାଲିଛି କିଛି କରୁଛି କ୍ୟାମେରାମ୍ୟାନ୍ ସବୁ ଇଏ ବୋଉ ଲାଗିନା କାଳୁକୁ ସେ ଉଠେଇବା ପାଇଁ ଲାଗିଛି କେମିତି ଲାଗୁଛି କେମିତି ଲାଗୁଛି ଗୋଡ଼ା କାଟିଦେଲୁ ଲାଗୁଛି କେମିତି ହଁ ଆପଣଙ୍କୁ କେମିତି ଲାଗୁଛି ୟାକୁ ତ ଆପଣ ଚିହ୍ନିଥିବେ ଟୁବୁ ହଁ କେମିତି ଲାଗୁଛି ଆଜି କେମିତି ଲାଗୁଛି ଆଜି ଆସିକି ହଁ ବହୁତ ବଢ଼ିଆ ଲାଗୁଛି ଖୁସି ଲାଗୁଛି ଆନନ୍ଦ ଲାଗୁଛି। ଏ ଚୋଟ କେମିତି ଲାଗୁଛି ଆଜି ଆସିକି କହିଦେଖ ଭଲ ଲାଗୁଛି ଆଉ ଆଜି କେମିତି ଲାଗୁଛି କହିହବନି କ'ଣ ଯେ ଖରା ଆସିକି ବହୁତ ବଢ଼ିଆ ଲାଗିଲା। ଆଖି ବୁଝି ଆଖିରେ ଖରା ପଡ଼ୁଛି ପୁରା ଆଉ ଆସିଥିଲୁ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିବାକୁ। ଏଇଟା ଆମ ଦକ୍ଷିଣକାଳୀ ଆସିଛି ଆଉ ଏଇଟା କେଉଁଠି ନୟାଗଡ଼ ଡିଷ୍ଟ୍ରିକ୍ଟର ଆରେ ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟର ହଁ ଏ ବୋଉ କି ଫଟୋ ସୁଟ୍ ବେ ବେଙ୍ଗଟିଆ ଡେଉଛି ବର୍ତ୍ତମାନ ଆମେ କୋଉଠୁ ଆସିଲେ ଭାଇନା ଆମେ କୋଉଠୁ ଆସିଲେ କଣ୍ଟିଲ ନୀଳମାଧବ ବର୍ତ୍ତମାନ ଆମେ ଯାଉଛେ ଫତେଗଡ଼ ରାମ ମନ୍ଦିର ଏଇଟା ଘାଟିଟା ଆମେ ଉଠୁଛେ ପୁରା ଟପ୍ରେ ଅଛି ରାମ ମନ୍ଦିରଟା ମତେ ଲାଗୁଛି ମୋ ମୁହଁଟା ଦେଖାଯାଉନଥିବ କାରଣ ଟିକେ ଲାଇଟ୍ ପାହାଡ଼ ଚଢ଼ିବା ପରେ ଲଙ୍ଗ ଭିଡ଼ିଓରେ ବନେଇକି ହଁ ମୁଁ କେତେ ହଲିଲି ବା ଏଇଟା ଦେଖନ୍ତୁ କିଛି ହବ ଭିଡ଼ିଓ ଦେଖନ୍ତୁ ଟିକେ କଣ୍ଟିନ୍ୟୁ କରିତ ଖାଇଦେ ହଁ ହଁ
ଗାଡ଼ି ପୁରା ୟୁଟର୍ନ। ଜୟ ଶ୍ରୀରାମ। ଏମିତି କ'ଣ କଲୁ ଯେ? ବନ୍ଦ କରିଦେବା ବହୁତ ଲମ୍ବା ହେଇଯିବ ଭିଡ଼ିଓ ଲଙ୍ଗ ହେଇଯିବ। ମନ୍ଦିର ପାଖକୁ ଯାଇ ଭିଡ଼ିଓ କରିବେ ତାପରେ ଆଉଥରେ ସେଇ ଆଉଥରେ ଗୋଟେ ଗଡ଼ ବସିବାର ଗୋଟେ ଗଡ଼ ନା ସେଠି